ଚାଲନ୍ତୁ ଜାଣିବା କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ଜଡ଼ିତ ପାଞ୍ଚଟି ରହସ୍ୟ। ନମ୍ବର 1, ମନ୍ଦିରରେ ପୂଜା ପାଇଥିବା ମୁଖ୍ୟ ସୂର୍ଯ୍ୟ ପ୍ରତିମା ଆଜି ବି ନିଖୋଜ ଅଛି। କିନ୍ତୁ କିଛି ଲୋକ ଦାବି କରନ୍ତି କି ଦିଲ୍ଲୀର ନ୍ୟାସନାଲ ମ୍ୟୁଜିୟମରେ ଥିବା ଏହି ମୂର୍ତ୍ତି ହେଉଛି କୋଣାର୍କର ମୁଖ୍ୟ ସୂର୍ଯ୍ୟ ପ୍ରତିମା। ନମ୍ବର 2, ଇତିହାସରୁ ଜଣାଯାଏ କି କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରାୟ 700 ବର୍ଷ ପୁରୁଣା। କିନ୍ତୁ ହିନ୍ଦୁ ପୁରାଣ ଅନୁଯାୟୀ କୋଣାର୍କରେ ସର୍ବପ୍ରଥମେ ସୂର୍ଯ୍ୟ ମନ୍ଦିର ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଗଢ଼ିଥିଲେ। ନମ୍ବର 3, କୋଣାର୍କ ମନ୍ଦିରରେ ଲାଗିଥିବା ଚକ ହେଉଛି ଏକ ପ୍ରକାରର ସୌର ଘଡ଼ି, ଯାହା ଆଜି ବି ନିର୍ଭୁଲ ଭାବରେ ସମୟ ଦେଖାଇପାରେ। ନମ୍ବର 4, କୋଣାର୍କର ମୁଖ୍ୟ ମନ୍ଦିରର ଉଚ୍ଚତା ପୁରୀ ଶ୍ରୀମନ୍ଦିର ଠାରୁ ବି ଅଧିକ ଥିଲା। ଏହାର ଉଚ୍ଚତା ପ୍ରାୟ 229 ଫୁଟ ବା 70 ମିଟର ଥିଲା। ନମ୍ବର 5, ସୂର୍ଯ୍ୟାସ୍ତ ପରେ ମନ୍ଦିର ଭିତରେ ଆଜି ବି ଦେବଦାସୀ ବା ନର୍ତ୍ତକୀମାନଙ୍କର ନୃତ୍ୟ ଶବ୍ଦ ଶୁଣାଯାଇଥାଏ ଏବଂ ଏହି କଥାକୁ ବହୁତ ସ୍ଥାନୀୟ ଅଧିବାସୀ ଓ ପର୍ଯ୍ୟଟକମାନେ ଅନୁଭବ କରିଛନ୍ତି। ଏହିପରି ଆହୁରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।